ସରଦର୍ପ ଗାଥା ମାଟିର ମହକରେ ଲୁଚିଛି କଥା ଘରେ ଘରେ ମାର ଆଶୀର୍ବାଦ ଅଛି ଏହି ଭୂମିର ଅନ୍ତର ମଧୁର ସ୍ନେହରେ ଭରିଛି ଲୁଙ୍ଗି ଗାମୁଛା ପିନ୍ଧି ଚାଷୀ ଯାଏ କ୍ଷେତ ମାଟିରେ କାମ ଝରେ ଦିଏ ଜୀବନ ଜ୍ଞାନ ନେତ କଳା ନାଟ ଗୀତ ଓ ଓଡ଼ିଶୀ ନୃତ୍ୟରେ ବଗିଚି ଏଠାର ଆତ୍ମା ଅଛି ସଂସ୍କୃତିରେ ଆନନ୍ଦ ଗୁପ୍ତ ଭାସ କରେ ପିନ୍ଧି ଚାରେ ଘରେ ଘରେ ଘର ଘରେ ଗୀତ ଆନନ୍ଦ କର ନେତା ନେତା ମରଣ କରରେ ନୃତ୍ୟ କରେ ଅପରେ ବଞ୍ଚିଛି ଏଠାର ଆତ୍ମା ଅଛି ସଂସ୍କୃତିରେ ଆନନ୍ଦ ଗୁପ୍ତ ଭାସ କରେ ପଖାଳ ଓ ମାଛ ତରକାରୀର ସ୍ୱାଦ ଘରେ ଘରେ ଥିବା ଅତିଥିରେ ମିଳେ ପ୍ରେମର ବ୍ୟାଦ ପଟ୍ଟଚିତ୍ର ଓ ରଘୁରାଜପୁରର ଶିଳ୍ପ କାରିଗର ହାତରେ ଗଢ଼େ ସ୍ୱପ୍ନ ଦେଖାଏ ଜଗତକୁ ଅନ୍ତ ପ୍ରେରଣାର ଝର ଯେବେ ଆସେ ରଥଯାତ୍ରା ହୃଦୟ ହୁଏ ପାବନ ଜଗନ୍ନାଥଙ୍କ ରଥ ଚାଲିଗଲେ ଲୋକର ହୁଏ ଜୀବନର ପୁନର୍ଜନ୍ମ ବାଲିଯାତ୍ରାରେ ହୁଏ ଶଙ୍ଖ ଓ ପତାକା ପୁରୁଣା ବ୍ୟାପାରର କଥା ଶୁଣାଏ ମହାନଦୀର ଆକାଶରେ ଧ୍ୱନି ହେଇ ଠାଟ୍ଟା ପୂଜାରେ ଆସନ୍ତି ଘରେ ଘରେ ଠାକୁର ଧୁନ୍ଦୁଚିରେ ହୃଦୟ ନୃତ୍ୟ କରେ ଶରତ ଆକାଶରେ ପବିତ୍ର ପର୍ବ ପଣ୍ଡୁ ଶୁଣି ଓ କାର୍ତ୍ତିକ ପୂର୍ଣ୍ଣିମା ଭକ୍ତି ଓ ବିଶ୍ୱାସରେ ଜୀବନ ହୁଏ ଶୁଭ୍ର ଅନୁଭୂତିର ସିନେମା ଜୟ ଓଡ଼ିଶା ଜୟ